ଶୀତ ଦିନରେ ବି ପିଛା ଛାଡ଼ୁନି ଜଳ ଯନ୍ତ୍ରଣା। ପାଣି ଗରାଏ ପାଇବା ପାଇଁ ମହିଳାଙ୍କ ଲାଗୁଛି ଲମ୍ବା ଲାଇନ। ପ୍ରାୟ 2 କିଲୋମିଟର ଦୂର ପାଦରେ ଚାଲି ଚାଲି ଯାଇ ନାଳରୁ ସଂଗ୍ରହ କରୁଛନ୍ତି ପିଇବା ପାଣି। ତାକୁ ବହିଆଣି ଘରେ ସାଇତି ରଖି ଦେଖି ଚାହି ବ୍ୟବହାର କରୁଛନ୍ତି। କାରଣ ପାଣି ସରିଗଲେ ପୁଣି ଗୋଟିଏ ପାଣି ଆଣିବା ଖୁବ୍ କଷ୍ଟସାଧ୍ୟ। ଏଭଳି ଚିତ୍ର ଆସିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଜିରାବାଡ଼ି ଗ୍ରାମରୁ। ଏହି ଗାଁରେ ଜଳ ସମସ୍ୟା ଆଜି କି କାଲିର ନୁହଁ, ଦୀର୍ଘ ବର୍ଷରୁ ଏହି ସମସ୍ୟା ଲାଗି ରହିଛି। ସାହିରେ 2 ନଳକୂପ ରହିଛି, ହେଲେ ଏହାର ଜଳ ବ୍ୟବହାର ଉପଯୋଗୀ ନୁହେଁ। ଏହାସହ ପାଣିରେ କଳଙ୍କି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ଆମ ସାହିକି କିଛି ପାଣି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ନଥିବାରୁ ଆମେ ନାତୁ ନଦୀକି ପାଣି ବି ଆସୁଛୁ। ପାଣି ବି ଆସିବାରୁ ଆମକୁ ବେଶୀ ହଇରାଣ ହେଉଛୁ। ଏ ସବୁବେଳେ ସମସ୍ୟା ଅଛି, ଆମେ ଅସୁବିଧାରେ ଚଳୁଛୁ ଆଉ। ବର୍ଷା ଦିନେ ହେଲେ ନଦୀରୁ ଆଗେ ନେଇକିରି ଚଳୁଛୁ ଆଉ। ଦେହ ଖରାପ ହେଉଛି ହେଲେ କ'ଣ କରୁ, ଆଉ ଅସୁବିଧା ତ ପାଣି ପାଇଁ ଆସୁଛୁ ଆଉ। କାହାକୁ ଜଣେଇଲେ ହେଲେ ଆସୁନାହାନ୍ତି, କିଏ କରୁନାହାନ୍ତି, ସୁବିଧା କରୁନାହାନ୍ତି କିଛି। ଆଉ କ'ଣ ଅସୁବିଧା ହେଲେ ଆମ ସାହିରେ ତ ଜଳ ପିଆ ଜଳ କିଛି ହେଲେ ସୁବିଧା ନାହିଁ। ଆଉ ସୁବିଧା ନଥିବା ସକାଶେ ଏଇଠୁ ନାତୁ ନଦୀ 2 କିଲୋମିଟର ହବ, ସେଇଠୁ ଯାଇକି ଜଳ ଧରିକି ଆସୁ। ଆଉ ଆମ ଦେଇକି ଜଳ ସୁବିଧା ଦେବା ପାଇଁ ଆମେ ଅନୁରୋଧ କରୁଛୁ ଆଉ। କେବଳ ଜିରାବାଡ଼ି ନୁହେଁ, ପ୍ରତାପପୁର ପଞ୍ଚାୟତ ଅତରାଇ ପରିରେ ମଧ୍ୟ ପାଣି ସମସ୍ୟା। ଗାଁରେ ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ 2 ବର୍ଷ ପୂର୍ବେ ଏକ ସୌର ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ପାଣି ଉପରେ ନିର୍ଭର କରି ଚଳୁଛନ୍ତି ଗ୍ରାମବାସୀ, ହେଲେ ତାହା ମଧ୍ୟ ପ୍ରାୟ 2 ମାସ ହେବ ଅଚଳ ହୋଇପଡ଼ିଛି। ତିଆରି କରିବାର ନାଁ ନେଉନାହାନ୍ତି ବିଭାଗୀୟ ଅଧିକାରୀ, ଯାହାଫଳରେ ଗ୍ରାମବାସୀଙ୍କ ଜଳଚିନ୍ତା ବଢ଼ିଯାଇଛି। ନିକଟରେ ଥିବା ନଳକୂପକୁ କାଟି ଏହି ସୋଲାର କରାଯାଇଥିବା କାରଣରୁ ଏବେ ସୋଲାର ପ୍ରକଳ୍ପରୁ ପାଣି ମିଳୁନି କିମ୍ବା ନଳକୂପରୁ ମଧ୍ୟ ପାଣି ମିଳୁନି, ଯାହାକୁ ନେଇ ଗାଁର ମହିଳାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି 2 କିଲୋମିଟର ପାଣି ପିଇଯିବୁ ଆମ ଘରେ ସମସ୍ୟା, ଆମେ କେମିତି କେତେବେଳେ କାମ କରିବୁ, କେତେବେଳେ ଖଟି ଖାଇକିରି ଖଟିଯିବୁ। ସେ ପାଇପ୍ ପୁରା କାଢ଼ିକିରି ସୋଲାର ବସାଇଲେ, ସୋଲାର ବସାଇକିରି ସେ ପାଇପ୍ ଏବେ ବହୁତ ଅସୁବିଧା। ପାଣି ଆମେ 2 ବର୍ଷ ଖଣ୍ଡେ ଯେଉଁ ବର୍ଷଠୁ ସୋଲାର ବସିଲାଣି, ସେ ବର୍ଷଠୁ ଆମକୁ ପାଣି ଖାଇବାର ବହୁତ ଅସୁବିଧା। ସମସ୍ତଙ୍କ ଗାଁରେ ଘର ଘର ପାଣି ଦିଆଗଲାଣି, କିନ୍ତୁ ଆମ ଗାଁରେ ହେଇପାରୁନି। ସେଇଟା ହବ ଯଦି ନ ହବ ଆମେ ଭୋଟ ଦେବୁନୁ। ସମସ୍ୟା ଆଉ କାହାକୁ ଜଣାଉ, ଆମେ କାହାକୁ କହିଲେ ତ କିଏ କହୁଛି ଆମର ରାଜନୀତି ସରିଲା, ଆମର ସମୟ ସରିଲା, ଆମେ ଆଉ କିଛି ଆମର କୌଣସି ଆମର ଏବେ ତା ନାହିଁ, ଆମେ ପାବାର ଆମର କିଛି ନାହିଁ, ଆମେ କିଛି କରି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ବେଳେ ଏବେ ପାଣି ସମସ୍ୟା ପାଇଁ ଆବଶ୍ୟକ ପଡ଼ିଲେ ଭୋଟ ବର୍ଜନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।